ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ଭୋଟର। ପୁଣି ପାଞ୍ଚ ବର୍ଷ ପରେ ମନ ପସନ୍ଦର ନେତା ବାଛିବାକୁ ମିଳିଛି ସୁଯୋଗ। ଚାରି ଲୋକସଭା ଓ ବିଧାନସଭାରେ ଭୋଟିଂ ଆରମ୍ଭ ହୋଇଛି। ରାଜ୍ୟରେ ମୋଟ 96 ଆସନରେ ଭୋଟିଂ ଆରମ୍ଭ ହୋଇଛି। ନିର୍ଦ୍ଧାରଣ ହେବ 280 ପ୍ରାର୍ଥୀଙ୍କ ଭାଗ୍ୟ। 7303 ବୁଥରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 62,87,000 ଭୋଟର। ଭୋଟ ଦେଉଛି ଓଡ଼ିଶା। 4 ଲୋକସଭା ଓ 28 ବିଧାନସଭା ଆସନ ପାଇଁ ମତଦାନ ଜାରି ରହିଛି। କଳାହାଣ୍ଡି, ବ୍ରହ୍ମପୁର, ନବରଙ୍ଗପୁର ଏବଂ କୋରାପୁଟ ଲୋକସଭା ସମେତ ଏହା ଅନ୍ତର୍ଗତ 28 ବିଧାନସଭା ଆସନ ଲାଗି ମତଦାନ ହେଉଛି। ଏନେଇ ଗତକାଲି ହିଁ ବୁଥରେ ପହଞ୍ଚିଥିଲେ ପୋଲିଂ ପାର୍ଟି। ସବୁ ପୋଲିଂ ପାର୍ଟି ବୁଥରେ ପହଞ୍ଚିବା ପରେ ଆଜି ମତଦାନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 62,87,000 ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ପୁରୁଷଙ୍କ ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ଏହି ପର୍ଯ୍ୟାୟରେ 4 ଲୋକସଭା ଆସନ ପାଇଁ 37 ଜଣ ସାଂସଦ ପ୍ରାର୍ଥୀ ଓ 28 ବିଧାନସଭା କ୍ଷେତ୍ର ପାଇଁ 243 ଜଣ ପ୍ରାର୍ଥୀ ରହିଛନ୍ତି। ମତଦାନ ଲାଗି 7303 ବୁଥ୍ ଗ୍ରହଣ କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ ଆଦର୍ଶ ବୁଥ୍ ସଂଖ୍ୟା ରହିଛି 1,276। ନିର୍ବାଚନ ପରିଚାଳନା ପାଇଁ 52,500 ପୋଲିଂ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ପ୍ରତ୍ୟେକଟି ବୁଥରେ 6 ଜଣ ପୋଲିଂ କର୍ମଚାରୀ ରହିଛନ୍ତି। 60% ପୋଲିଂ ଷ୍ଟେସନରେ ୱେବକାଷ୍ଟିଂ ହେବ। କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଜାରି ରହିବ। ନିର୍ବାଚନ ସୁପରିଚାଳନା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଅବାଧ, ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆପଣାଇଛନ୍ତି ସ୍ଥାନୀୟ ପ୍ରଶାସନ। ସମୟ ଲାଗିବ।